नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। କିଛି ପିଲାଙ୍କର ଏକାଉଣ୍ଟ ସବୁ ଭୁଲ ଭାଲ ଦିଆହେଇଛି କଲେ ତରଫରୁ, ସେଗୁଡ଼ାକ ଯେତେବେଳେ ପେମେଣ୍ଟ ହେଉଛି ଅଲଗା ଏକାଉଣ୍ଟକୁ ପଇସା ପଳାଉଛି, ସରିଲା ସେ ପିଲାର ପେମେଣ୍ଟଟା ହେଇଗଲା, ତ ସେଣୁ ଭୁଲ ଆସିଛି, ତ ସେ ପଇସାଟା ଆଉ କାହା ପାଖକୁ ପଳେଇଲା, ଠିକ୍ ଅଛି। ତ ସେଗୁଡ଼ା ସବୁ ବହୁତ ପ୍ରୋବ୍ଲେମ୍ ହେଉଛି। ତା'ପରେ କିଛି ପିଲାଙ୍କର କ'ଣ ହେଉଛି, ପେମେଣ୍ଟ ଫେଲ୍ଡ ହେଉଛି। ତୁମକୁ ବାରମ୍ବାର କହିଲି ସିଡ଼ିଂ କରିକି ଆଧାର ଲିଙ୍କ କରିକି ରଖୁନ, ତ ଆମେ ଯେତେବେଳେ ପେମେଣ୍ଟ ପଠାଉଛୁ ସେତେବେଳେ କ'ଣ ହେଉଛି ନା ପେମେଣ୍ଟ ଫେଲ୍ଡ ହେଇଯାଉଛି। ଫେଲ୍ଡ ହେଲେ ଆଉ କିଏ ବୁଝିବ, ଅଫିସର ମାନେ ବହୁତ ସାରା ପିଲାଙ୍କର କାମ ରହିଛି, ଲକ୍ଷ ଲକ୍ଷ ପିଲାଙ୍କର କାମ, ତୁମର ଫେଲ୍ଡ ହେଲା କେତେବେଳେ ଆଉ ସେ ଚେକ୍ କରିବେ ନା କରିବେନି, ପୁଣି ଯାଇକି ଲାଷ୍ଟକୁ ସେ କେଉଁଦିନ କ'ଣ ହେବ ପର କଥା। ଫାଷ୍ଟ ସେଣ୍ଡ କରାହେଉଛି ଯେମିତି ତୁମେ ରେଡ଼ି କରିକି ସବୁ ରଖ, ଏକାଉଣ୍ଟ ସିଡ଼ିଂ କରିକି ଲିଙ୍କ କରିକି ସାଙ୍ଗେ ସାଙ୍ଗେ ପଇସାଟା ଯେମିତି ଯିବ। ଯାହାର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଅଛି ତା'ର କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ତ ଆଜିକାଲି ପିଲା କ'ଣ କରୁଛ 10 ଲକ୍ଷ ଆକାଉଣ୍ଟ ଖୋଲୁଛ, ଏଠି ଗୋଟେ ଖୋଲିଥିବ ପୁଣି ସେଠି ଯାଇ ଖୋଲିଲ, ଗୋଟେ ସେଠି ଗୋଟେ ଖୋଲିଲ, ଏହାଦ୍ୱାରା କ'ଣ ହେଉଛି ନା ସେଡ଼ିଂଟା ତୁମର ବ୍ୟାଙ୍କ ୱାଇଜ୍ ଚେଞ୍ଜ ହେଇକା ଚାଲୁଛି, ଯାହାଦ୍ୱାରା କ'ଣ ହେଉଛି ନା ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଡିସ୍କ୍ରିପ୍ସନ୍ରେ ରହିଛି ସିଡ଼ିଂ ଲିଷ୍ଟଟି, କେମିତି ଚେକ୍ କରିବ ତୁମର କେଉଁ ବ୍ୟାଙ୍କରେ ସିଡ଼ିଂ ଅଛି ତାକୁ ଦେଖ, ଦେଖିକି ସୁଧାରି ନିଅ, ନ ସୁଧାରିଲେ ପ୍ରୋବ୍ଲେମ୍ ହେବ। ଯେତେବେଳେ ଆମେ ପେମେଣ୍ଟ ସେଣ୍ଡ କରୁଛୁ ସେତେବେଳେ ବହୁତ ପିଲାଙ୍କର ଫେଲ୍ଡ ହେଇଯାଉଛି, ଠିକ୍ ଅଛି, ତ ସେଇଟା ପ୍ରୋବ୍ଲେମ୍ ହେଉଛି, ଆଉ ସେଗୁଡ଼ାକ ଚେକ୍ କରାଯିବନି, ପୁଣି ଲାଷ୍ଟକୁ ଯାଇକି ଚେକ୍ କରାଯିବ, ତ ସେଗୁଡ଼ା ପ୍ରୋବ୍ଲେମ୍ ହେବ। ତା'ପରେ କ'ଣ ହେଲା, କିଛି ପିଲାଙ୍କର କ୍ୱେଶ୍ଚନ୍ ରହୁଛି ସାର୍ ପେମେଣ୍ଟ ପ୍ରୋସିଡ଼ ଅଛି କେବେ ଆସିବ। ଦେଖ ଫେଜ୍ ଟୁ ଆପ୍ଲାଏ ଚାଲିଛି, ଫେଜ୍ ଟୁର ପେମେଣ୍ଟ ପ୍ରୋସେସିଂ ସବୁ 5 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହୋଇଯିବ, ଠିକ୍ ଅଛି। 5 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଲେ ସବୁ ପିଲାଙ୍କର ଟାର୍ଗେଟ୍ ରଖାହୋଇଛି 8 ମାର୍ଚ୍ଚ ସୁଦ୍ଧା ଟଙ୍କାଟା ଆକାଉଣ୍ଟରେ ପଡ଼ିଯିବ, ଆଉ କାହାର କିଛି ପ୍ରୋବ୍ଲେମ୍ ରହିବନି। ଫଙ୍କସନ୍ ଯେଉଁ ଚାଲିଛି ସବୁ, ସେ ଫଙ୍କସନ୍ଟା ତା'ର ସବୁଆଡ଼େ ତ ହେଇପାରିବନି, ଯେତିକି ଜାଗାରେ ଫଙ୍କସନ୍ ପସିବୁଲ୍ ହେବ, ଆଉ ଯେଉଁଗୁଡ଼ାକ ଫଙ୍କସନ୍ ପସିବୁଲ୍ ନୁହେଁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ, ସେଗୁଡ଼ା ଆକାଉଣ୍ଟକୁ ପିଲାମାନଙ୍କର ଟଙ୍କାଟା ପଳେଇଯିବ, ଠିକ୍ ଅଛି। ଫଙ୍କସନ୍ରେ ବି ସବୁ ପିଲାଙ୍କୁ ତ ଦେଇ ହେବନି ଷ୍ଟେଜ୍ରେ, କିଛି ପିଲାଙ୍କୁ ଡାକିକି ଦିଆଯାଏ ଭଲ ଭଲ ଛୁଆଙ୍କୁ, ବା ଡିପାର୍ଟମେଣ୍ଟ ସିଲେକ୍ଟ କରିଥାଏ କେଉଁ କେଉଁ ଛୁଆଙ୍କୁ ସବୁ ଦେବା ଷ୍ଟେଜ୍ରେ, ତ ସେହି ପିଲାଙ୍କୁ ଦିଆହେଉଛି, ରେଷ୍ଟ ସବୁ ଆକାଉଣ୍ଟକୁ ଦିଆହେଉଛି। ତ ସେ ଅନୁସାରେ ଯାହାର ଯାହା ପ୍ରୋବ୍ଲେମ୍ ଅଛି ତାକୁ ସବୁ ସୁଧାରି ନିଅ, ଆକାଉଣ୍ଟଟା ସିଡ଼ିଂ କରିଦିଅ, ଲିଙ୍କ୍ କରିଦିଅ ସବୁ ଆଧାର ସହିତ ବ୍ୟାଙ୍କକୁ, ଯାହାଦ୍ୱାରା ପ୍ରୋବ୍ଲେମ୍ ହେବନି। ଥରେ ପଇସା ସେଣ୍ଡ ହେଲା ମାନେ ତୁମ ଆକାଉଣ୍ଟ ଆସିକି ଟଙ୍କାଟା ପଡ଼ିଥିବ, ଯେମିତିଆ ସେଇ ସିଷ୍ଟମ୍ କରିକି ରଖ। ଆଉ ଯାହାର ତ ଭୁଲ ହେଇଛି ସରିଲା, ତା'ର ଟଙ୍କାଟା ଅଲଗା ଆଡ଼ିକି ପଳେଇଲା, ତ ସେ କଲେଜକୁ ଯାଇକି କହୁ, ବା ନିଜର ଭୁଲ ଅଛି କ'ଣ ସେଇଟା ଗଲା, ନିଜ ଭୁଲ କଲେ ଆଉ ସେ କିଏ ବୁଝିବ, କିଏ ବୁଝିବେନି। କଲେଜ ଯଦି ଭୁଲ କରିଥିବ ତାହେଲେ କଲେଜରେ କମ୍ପ୍ଲେନ୍ ଦିଅ, କମ୍ପ୍ଲେନ୍ ଦେଲେ ସେ ଆଉ ସେ କମ୍ପ୍ଲେନ୍ ସଲ୍ଭ ହେବ ନ ହେବ ସେଇଟା କଲେଜ ବୁଝିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।